କ'ଣ ହେବ ଆଜି? କ'ଣ ହେବ ଆଉ ଥରେ କହିଦେଛୁ ହାଇ ମାରୁଥିଲୁ ଶୁଭିଲା। ଘଣ୍ଟ ବାଜିବ ଜଗା କେମିତି ଆସିବ? କେମିତି ଆସିବ ସେ ଦେଖେ ଦେଖେ ଝୁଲି କେମିତି ଝୁଲି କରିଦେଲୁ ଝୁଲି କେମିତି ଜଗା ଆସିବେ? ହଁ ଝୁଲିକା ଏ ଝୁଲିରେ ଆସିବେ। କିଏ ଆସିବେ? ଜଗା କିଏ? ଜଗା କିଏ? ଜଗତର ଠାକୁର ଜଗନ୍ନାଥ। ଜଗନ୍ନାଥ ତୁ ତାଙ୍କୁ ଚିହ୍ନିଛୁ? କେମିତି ଚିହ୍ନିଛୁ ଯେ? ଜଗା ତୋର କ'ଣ ହେବ? ଜଗା ଭାଇ ହଁ ମଣିମା ଆସିବେ। ହଁ ତୁ କ'ଣ କରିବୁ? ପଇସା ଦେବୁ? ପଇସା ଦେବୁ? ଭୋଗ ଆଣିବି। ପଇସା ଦେବୁ? ଜଗା ନେବନି ପଇସା? ନେବଟି? ଆଉ ଜଗାକୁ ଭୋଗ ଦେବୁ ଖାଇବାକୁ? ଭୋଗ ଦେବୁ ଖାଇବାକୁ? ଦେବୁ? ଆଉ କ'ଣ ଭୋଗ ଦେବୁ ଖାଇବାକୁ? କଦଳୀ ଆଉ କ'ଣ? ନଡ଼ିଆ କଦଳୀ। କାନ କାହିଁ ଦେଇଦେଉଛୁ? କାନ କାହିଁ ବନ୍ଦ କରିଦେଲୁ? କ'ଣ ହେଇଛି କି? କାନ କାହିଁ ବନ୍ଦ କରିଦେଲୁ? କାନ କାହିଁ ବନ୍ଦ କରିଦେଉଛୁ? ତୁ ଶୋଇକି ଉଠିନୁ କି? ଆଉ ଶୋଇବୁ? ଆରେ ଏଇଟା ଜୟ ଜଗନ୍ନାଥ କହିଥିଲୁ। ଏମିତି କୁହନ୍ତି ଜୟ ଜଗନ୍ନାଥ? କେମିତି କୁହନ୍ତି ଜୟ ଜଗନ୍ନାଥ? ହଁ